ବାସ୍ତବ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ଚାଲନ୍ତୁ ଜାଣିବା ଆପଣମାନଙ୍କ ରାଶିଫଳ ବିଷୟରେ କିପରି କଟିବ ଆଜିର ଦିନ। ପ୍ରଥମେ ଆସୁଛନ୍ତି ମେଷ ରାଶି। ଘାତବାର ଓ ଷଷ୍ଠ ଚନ୍ଦ୍ର ହେତୁ ଘାତବାରର ପ୍ରଭାବ କମ୍ ରହିବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା, ପ୍ରଶଂସା, ସହକର୍ମୀଙ୍କ ସହଯୋଗ ପାଇବେ। ମନ ପ୍ରଫୁଲ୍ଲ ରହିବ। ପରିବାରରେ ଖୁସିର ପରିବେଶ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମରେ ଯଶସ୍ୱୀ ହେବେ ମହିଳାମାନେ। ପରିବାରର ମନ ଜିଣିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 6। ବୃଷ ରାଶି। ଘାତବାର ପଞ୍ଚମ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହିବ। କର୍ମରେ ସଫଳତା, ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସନ୍ତାନମାନଙ୍କ କର୍ମରେ ନିଜକୁ ଗୌରବାନ୍ୱିତ ମନେ କରିବେ। ମାନସିକ ପାରିବାରିକ ଶାନ୍ତି ଲାଭ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମରେ ପରିଶ୍ରମ ଜାରି ରଖିବେ ମହିଳାମାନେ। ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9। ମିଥୁନ ରାଶି। ଶୁକ୍ଳପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ବନ୍ଧୁବାନ୍ଧବ ସ୍ୱଜନଙ୍କ ସହ କଳହ, ମାନସିକ ଅସ୍ଥିରତା, ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଯାନବାହନର କ୍ଷତି ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ କ୍ଷତି ପହଞ୍ଚିପାରେ। କର୍ମରେ ବାଧାବିଘ୍ନ, ସହକର୍ମୀଙ୍କ ସହ ବିବାଦ ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମ ପ୍ରତି ଅନାଗ୍ରହୀ ହେବେ ମହିଳାମାନଙ୍କର। ଗୁରୁଜନଙ୍କ ସହ ବିବାଦ ହେବ। ଶୁଭ ରଙ୍ଗ ଭାଓଲେଟ୍ କଲର୍, ଶୁଭ ସଂଖ୍ୟା 3। କର୍କଟ ରାଶି। ତୃତୀୟ ଚନ୍ଦ୍ର ହେତୁ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ହେବ। ପରିବାରରେ ସୁଖ ଶାନ୍ତି ଅତୁଟ ରହିବ। ବାଣିଜ୍ୟ ବ୍ୟବସାୟରେ ଆୟରେ କାମ ମଧ୍ୟମ ଧରଣର ରହିବ। କର୍ମରେ ସନ୍ତୋଷଜନକ ସଫଳତା ପାଇବେ। କର୍ମରେ ଉନ୍ନତି କରିବାର ଯୋଜନା କରିବେ। ମନରେ ଅସ୍ଥିରତା ଭାବ ମଧ୍ୟ ପ୍ରକାଶ ପାଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମରେ ଉଦ୍ୟୋଗ କରିବେ ମହିଳାମାନେ। ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 12। ସିଂହ ରାଶି। ଘାତବାର ଓ ଦ୍ୱିତୀୟ ଚନ୍ଦ୍ର ହେତୁ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହିବ। କୌଣସି ବିଶେଷ ସୂତ୍ରରୁ ଧନପ୍ରାପ୍ତି ହେବ। କର୍ମରେ ସଫଳତା ଓ ଦରମାରେ କିଛି ଅଧିକା ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ଅସ୍ଥିରମନା ହେବେ ମହିଳାମାନେ। ଉଦର ଯନ୍ତ୍ରଣା ଭୋଗିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5। କନ୍ୟା ରାଶି। ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ହେବ ତଥା ଆର୍ଥିକ ସ୍ଥିତି ମଜବୁତ ହେବ। ରାଜନୈତିକ ବ୍ୟକ୍ତି, କ୍ଷମତାଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପାଇବେ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମରେ ସମ୍ମାନ ପାଇବେ ମହିଳାମାନେ। ଆତ୍ମସନ୍ତୋଷ ପାଇବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 5। ତୁଳା ରାଶି। କର୍ମରେ ଉନ୍ନତି ପରିଲକ୍ଷିତ ହେବ। ନୂତନ କର୍ମାରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। କର୍ମ ପ୍ରତି ଏକାଗ୍ରତା, ଆନ୍ତରିକତା ଭାବ ଜାଗ୍ରତ ହେବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ମଧ୍ୟମ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମରେ ଯତ୍ନ କରିବେ ମହିଳାମାନେ। କର୍ମତପ୍ତର ହେବେ। ବିଛା ରାଶି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ମଧ୍ୟମ ରହିବ। ଅଷ୍ଟମ ଚନ୍ଦ୍ର ହେତୁ ସ୍ୱାସ୍ଥ୍ୟ ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ। ମାନସିକ ଅସ୍ଥିରତା ମଧ୍ୟ ହୋଇପାରେ। ଧନକ୍ଷତି, ପରିବାରରେ ବିବାଦ ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମ ଠାରୁ ଦୂରେଇ ରହିବେ ମହିଳାମାନେ। ଶାରୀରିକ ପୀଡ଼ା ଭୋଗିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8। ଧନୁରାଶି। ମୂଲ୍ୟବାନ ଧାତୁ, ଭୂମି କ୍ରୟ କରିପାରନ୍ତି। ଏକାଦଶ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅଧିକ ରହିବ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିପାରେ। ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମରେ ଯତ୍ନ କରିବେ ମହିଳାମାନେ। ସଞ୍ଚୟ କରିବାରେ ରୁଚି ରଖିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4। ମକର ରାଶି। କର୍ମରେ ଅନାଗ୍ରହ ଓ ଆଳସ୍ୟତା ଭାବ ଜାଗ୍ରତ ହେବ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମ ପ୍ରତି ବିମୁଖ ହେବେ ମହିଳାମାନେ। ପଥଖର୍ଚ୍ଚ ହେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2। କୁମ୍ଭ ରାଶି। ସ୍ୱଜନ, ବନ୍ଧୁବାନ୍ଧବଙ୍କ ସହ ମତାନ୍ତର, ମାନସିକ ଅସ୍ଥିରତା ଓ ପରିବାରରେ ବିବାଦ ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ହେବ। ଘାତଚନ୍ଦ୍ର ହେତୁ କର୍ମରେ ବାଧାବିଘ୍ନ, ସହକର୍ମୀଙ୍କ ସହ ମତାନ୍ତର ମଧ୍ୟ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ସ୍ୱକର୍ମରେ ଅବହେଳା କରିବେ ମହିଳାମାନେ। ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8। ଶେଷରେ ଆସୁଛନ୍ତି ମୀନ ରାଶି। ନୂତନ କର୍ମାରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ମଧ୍ୟମ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, କର୍ମରେ ଯତ୍ନ କରିବେ ମହିଳାମାନେ। ସଞ୍ଚୟ କରିବାରେ ରୁଚି ରଖିବେ। ଶୁଭ ରଙ୍ଗ ଧୂସର କଲର୍, ଶୁଭ ସଂଖ୍ୟା 8।